ରାଞ୍ଚି ଟେଷ୍ଟରେ ରୋମାଞ୍ଚ ବିଜୟ। ପୁଣି ଧୂଳି ଚାଟିଲା, ବିଜୟ ଭୁକିଲା ଇଂଲଣ୍ଡ ଟିମ୍। ସେକେଣ୍ଡ ଇନିଂସରେ ଚମକିଲେ ଧ୍ରୁବ ଗିଲ। ରଜତଙ୍କ କ୍ୟାରିୟରରେ ଲାଗିଯିବ କି ବ୍ରେକ୍। ରାଞ୍ଚି ପଡ଼ିଆରେ ସରୁନଥିଲା ରୋମାଞ୍ଚ। କେତେବେଳେ ଭାରତର ପଲ୍ଲା ଭାରି ରହୁଥିଲା ତ କେତେବେଳେ ବିଜୟ ଭୁକିଲା ଇଂଲଣ୍ଡ ହାତକୁ ଯାଉଥିଲା ମ୍ୟାଚ୍। କିନ୍ତୁ ଶେଷରେ ଟିମ୍ ଇଣ୍ଡିଆର ନୂଆ ତାରା ଧ୍ରୁବ ଜୁରେଲ ଓ ୟଙ୍ଗ ରନ୍ ମେସିନ୍ ଶୁଭମନ ଗିଲ୍ ଏମିତି ପ୍ରଦର୍ଶନ କଲେ ଯେ ଇଂଲିଶ ଟିମ୍ ସେମିତି ଚାହିଁ ରହିଗଲା। ଆଉ ଧ୍ରୁବ ଓ ଗିଲ୍ ବିଜୟ ମୁଣ୍ଡି ମାରି ପାଭିଲିୟନ ଫେରିଥିଲେ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟକୁ ବି ରୋହିତ ବାହିନୀ ଜିତି ନେଇଛି, ଫଳରେ ପାଞ୍ଚଟିକିଆ ଟେଷ୍ଟ ସିରିଜ୍କୁ ଭାରତ 3-1 କବ୍ଜା କରିନେଇଛି। ଚତୁର୍ଥ ଦିନରେ ହିଁ ସରିଯାଇଛି ରାଞ୍ଚିରେ ଚାଲିଥିବା ଚତୁର୍ଥ ଟେଷ୍ଟ। ପ୍ରଥମ ଇନିଂସରେ ଭାରତ 307 ରନ୍ରେ ଅଲ୍ ଆଉଟ୍ ହୋଇଥିଲା, ଆଉ ଇଂଲଣ୍ଡ 46 ରନ୍ର ଲିଡ୍ ହାସଲ କରି ଆରମ୍ଭ କରିଥିଲା ଦ୍ୱିତୀୟ ପାରି। ପ୍ରଥମରୁ ଦୁଇଟି ବଡ଼ ଝଟକା ଖାଇଥିବା ଇଂଲଣ୍ଡ ପରେ ଭଲ ଖେଳିଥିଲା, ଖାସ୍ କରି ଜ୍ୟାକ୍ କ୍ରାଉଲି। ସେ 60 ରନ୍ କରିଥିବା ବେଳେ ଇଂଲିଶ ଦଳର ବାକି ବ୍ୟାଟର ଟିମ୍ ଇଣ୍ଡିଆର ସ୍ପିନ୍ ଆଟାକ୍କୁ ସମ୍ଭାଳି ପାରିନଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ ଓ କୁଲଦୀପ ଯାଦବଙ୍କ ସ୍ପିନ୍ ଯୋଡ଼ି ମିଶି ଇଂଲଣ୍ଡ ଟିମ୍ର 9 ୱିକେଟ୍ ଦଖଲ କରିନେଲେ, ଫଳରେ ଇଂଲଣ୍ଡ ସେକେଣ୍ଡ ଇନିଂସରେ 145 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଦେଇଥିଲା 192 ରନ୍ର ଟାର୍ଗେଟ୍। ସ୍ପିନରଙ୍କୁ ସପୋର୍ଟ କରୁଥିବା ଏହି ପିଚ୍ରେ 192 ରନ୍ର ଛୋଟ ଲକ୍ଷ୍ୟ ବି ବହୁତ ବଡ଼ ଲାଗୁଥିଲା, ହେଲେ ରୋହିତ ଶର୍ମା ଓ ୟଶସ୍ୱୀ ଜୟସ୍ୱାଲଙ୍କ ଓପନିଂ ଯୋଡ଼ି ମ୍ୟାଚ୍କୁ ସହଜ କରିଦେଲା। ପାର୍ଟନରସିପ୍ରେ ଦୁହେଁ 84 ରନ୍ ଯୋଡ଼ିବା ପରେ ୟଶସ୍ୱୀ ଆଉଟ୍ ହୋଇଯାଇଥିଲେ, ପରେ ପରେ ରୋହିତ ଶର୍ମା ବି ବିଦାୟ ନେଲେ। ସେମିତି ରଜତ ପାଟିଦାର, ରବୀନ୍ଦ୍ର ଜାଡେଜା ଓ ସର୍ଫରାଜ ଖାନ୍ ଦ୍ୱିତୀୟ ଇନିଂସରେ ବି ଫେଲ୍ ମାରିଥିଲେ, ଫଳରେ ଅନେଶ୍ୱତ ରନ୍ରେ 2 ୱିକେଟ୍ ହରାଇଥିବା ଟିମ୍ ଇଣ୍ଡିଆ 120 ରନ୍ ମଧ୍ୟରେ ଆଉ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଶୁଭମନ ଗିଲ୍ ନିଜ ପାଇଁ ଗୋଟିଏ ଭଲ ପାର୍ଟନର ଖୋଜୁଥିବା ବେଳେ ପ୍ରଥମ ଇନିଂସରେ ଭାରତକୁ ବିପଦରୁ ଉଧାରିଥିବା ଦଳର ନୂଆ ଷ୍ଟାର୍ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲ ପଡ଼ିଆକୁ ଓହ୍ଲାଇଥିଲେ। ଦୁହେଁ ଇଂଲିଶ ବୋଲିଂ ଲାଇନ୍ ଅପ୍ର ପରଫେକ୍ଟ ସାମ୍ନା କରିଥିଲେ। ଦେଖୁ ଦେଖୁ ସ୍ଲୋ ଖେଳୁଥିବା ଗିଲ୍ ବି ଦ୍ରୁତ ଗତିରେ ରନ୍ ସଂଗ୍ରହ କଲେ, ଧ୍ରୁବ ମଧ୍ୟ ସାଥ ଦେଇ ଚାଲିଲେ। ଇଂଲିଶ ବୋଲରଙ୍କୁ ୱିକେଟ୍ ଖସାଇବାର ଗୋଟିଏ ବି ମୌକା ଦେଲେନି, ଆଉ ଗିଲ୍ ଧ୍ରୁବ 82 ରନ୍ର ନଟ୍ ଆଉଟ୍ ପାର୍ଟନରସିପ୍ରେ ବିଜୟ ମୁଣ୍ଡି ମାରିଥିଲେ। ଗିଲ୍ 52 ରନ୍ କରିଥିବା ବେଳେ ଧ୍ରୁବ ମହତ୍ତ୍ୱପୂର୍ଣ୍ଣ 39 ରନ୍ ଠୁଙ୍କିଥିଲେ। ଟିମ୍ ଇଣ୍ଡିଆର ଟେଷ୍ଟ ଟିମ୍ରେ ସ୍ଥାନ ପାଇବାକୁ ବହୁତ ଖେଳାଳି ଲାଇନ୍ ଲଗାଇଥିବା ବେଳେ ରଜତ ପାଟିଦାରଙ୍କୁ ବହୁତ ମୌକା ବିସିସିଆଇ ଦେଇଥିଲା, ତେବେ ଏଯାବତ୍ ରଜତ ଖାସ୍ କିଛି କରିପାରିନାହାନ୍ତି। ତେଣୁ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ତାଙ୍କୁ ସ୍ଥାନ ମିଳିବ କି ନାହିଁ ତାହା ଏବେ ସନ୍ଦେହରେ। ଆଉ ଯଦି ରଜତ ଖେଳିବାର ସୁଯୋଗ ନ ପାଇଲେ ତେବେ ତାଙ୍କ ଟେଷ୍ଟ କ୍ୟାରିୟର ଏଇଠି ସରିଲା ବୋଲି କହିଲେ କିଛି ଭୁଲ ହେବନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।